दिन करे 4356 संक्रमित चिन्हट होइछंती। क्वारंटाइन रु 2529 एवं लोकल केस अछि 1827। पुणि थरे रेकर्ड भांगिछि खोर्धा। आज दिन करे खोर्धारु 902 नुआ संक्रमित सामना को आछंती। तबे दिन करे 4356 संक्रमित चिन्हट होइछंती। क्वारंटाइन केन्द्र रु 2529 एवं लोकल केस अछि 1827। पुणि थरे खोर्धारु रेकर्ड संख्यक संक्रमित 902 नुआ संक्रमित चिन्हट होइछंती। सेपटे आज आउ 16 जणक जीवन जाइछि कोरोना महामारी रे। आज आउ 16 जणक जीवन नैछि किलर वायरस। एवं जो 4356 संक्रमित आज दिन करे चिन्हट होइछंती से मध्यरु खोर्धारु सर्वाधिक अछंती 902, कटकरु 409, बालेश्वरु 194, अनुगुलरु 197, बरगडरु 106, भद्रकरु 124, बलांगीरु 76, बौद्धरु 49, देवगढ़ 14, ढेंकानाल 84, गजपति 20, गंजाम 62, जगत सिंहपुर 171, जाजपुर 136, झारसुगुड़ 120, कलाहांडी 71, कंधमाल 91, केन्द्रापड़ 119, कोरापुट 82, केन्दुझर 55, मालकानगिरी 28, मयूरभंज 153, नवरंगपुर 58, नयागढ़ 51, नुआपड़ 173, पुरी 168, रायगढ़ 121, संबलपुर 81, सुवर्णपुर 14, सुंदरगढ़ 101 संक्रमित चिन्हट होइछंती। दिनकरे 4356 नुआ संक्रमित चिन्हट होइछंती। एवं पुणि थरे खोर्धारु 902 नुआ संक्रमित, रेकर्ड संख्यक 902 नुआ संक्रमित चिन्हट होइछंती। एवं आउजी आउ 16 जणकर जीवन जाइछि कोरोना महामारी रे। अधिक आलोचना करिबा फोन लाइन अछि हम प्रतिनिधि अजेश मल्लिक। अजेश, पुणि थरे खोर्धा टॉप रे एवं रेकर्ड संख्यक संक्रमित, ता सहित 16 टी जीवन नै सारिछि कोरोना। देखन्तु आज मध्ये जदि कहिबा 4000 मध्ये पार करछि आक्रांत संख्या, जदि कहिबा संख्या रहिछि 4356 आदि न्यू पॉजिटिव केस आछि, जेंतर कि जे कहिबा क्वारंटाइन सेंटर रु 2529 रहिछन्ते, लोकल केस रहिछि 1827। ଆପଣ ଯଦି ଏହି ସଂଖ୍ୟାକୁ ଦେଖିବେ, ଆଜି ଖୋର୍ଦ୍ଧା ଜିଲ୍ଲା ମଧ୍ୟ ସର୍ବାଧିକ ରହିଛି, ଅର୍ଥାତ୍ ଗୋଟିଏ ଦିନରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ଆଜି ସର୍ବାଧିକ ଆସିଛି, ଅର୍ଥାତ୍ 902 ରହିଛି ଖୋର୍ଦ୍ଧାରେ। ତା ତଳକୁ ଆପଣ ଯଦି କହିବେ କଟକରେ ମଧ୍ୟ ଦ୍ୱିତୀୟ ସ୍ଥାନ ରହିଛି 409। ଏହା ବାଦ ଯଦି ଆପଣ ଦେଖିବେ ପ୍ରାୟ 14 ଜିଲ୍ଲା 100 ଉପରେ ମଧ୍ୟ ଆଜି ମଧ୍ୟ ରହିଛି। ଯେଭଳିକି ଆପଣ ଯଦି କହିବେ ବାଲେଶ୍ୱର, ଭଦ୍ରକ, ବରଗଡ଼, ଆପଣଙ୍କର ଆପଣ ଯଦି କହିବେ ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା ଆଦି ଜିଲ୍ଲା ଗୁଡ଼ିକ ଏଭଳି 14 ଜିଲ୍ଲା ରହିଛି ଯାହାକି 100 ଉପରେ। ଆପଣ ଏହି ସଂଖ୍ୟାକୁ ଦେଖିବେ, ଦେଖନ୍ତୁ ଆଜି ଲଗାତାର ଭାବେ ଆପଣ 11 ଦିନ ପାଇଁ ଯଦି ଦେଖିବେ 4000 ପାର କ୍ରସ୍ କରୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଅର୍ଥାତ୍ ଆଜି ମଧ୍ୟ ଯଦି କହିବା 4356 ରହିଛି, ଯାହାକି ଦ୍ୱିତୀୟ ସର୍ବାଧିକ, ଗୋଟେ ଦିନର ଦ୍ୱିତୀୟ ସର୍ବାଧିକ ବୋଲି କୁହାଯାଉଛି। ଆପଣ ଏହି ସଂଖ୍ୟାକୁ ଆଜି ଯଦି ଆପଣ ମିଶେଇବେ 4356 ଆପଣ ମିଶେଇବେ, ତାହେଲେ ଦେଖନ୍ତୁ ଏଇ ସେପ୍ଟେମ୍ବର ମାସରେ ଲକ୍ଷେ ମଧ୍ୟ ପାର କରିଯାଇଛି। କେବଳ ଏ ସେପ୍ଟେମ୍ବର 26 ଦିନର ସଂଖ୍ୟା ପ୍ରାୟ ଲକ୍ଷେ ମଧ୍ୟ ପାର କରିଛି। ଅର୍ଥାତ୍ ଯଦି କାଲି ଯଦି ରାଜ୍ୟର ମୋଟ ସଂଖ୍ୟା ଦେଖିବେ 200,000 ପାର କରିଥିଲା, 291,000 1,096 ହୋଇଥିଲା। ଆଜି ଯେତେବେଳେ ମୋଟ ସଂଖ୍ୟା 205,452 ରହୁଛି, ତାକୁ ଲକ୍ଷେ ମଧ୍ୟ ପାଖାପାଖି 1,02,000 ରହିଛି କେବଳ ସେପ୍ଟେମ୍ବର ମାସରୁ। ସେହି କ୍ରମରେ ଯଦି ଆପଣ ଦେଖିବେ ଆଜି ମଧ୍ୟ 16 ଜଣଙ୍କର ମୃତ୍ୟୁ ମଧ୍ୟ ମୃତ୍ୟୁ ଘଟିଛି, ତା ଲଗାତାର ଭାବେ ମଧ୍ୟ 15 ଉପରକୁ ମଧ୍ୟ ରହୁଛି ସଂଖ୍ୟା ତିନି ଦିନ। କାରଣ ପୂର୍ବ ପରଦିନ 15 ଥିଲା, ଗତକାଲି ମଧ୍ୟ 16 ଥିଲା, ନା 16 15 15, ପୁଣି ଆଜି ମଧ୍ୟ 16 ମଧ୍ୟ ସଂଖ୍ୟା ଆସିଛି। ଅର୍ଥାତ୍ ଏହି କେବଳ 4 ଦିନ ଭିତରେ ଆପଣ ଦେଖିବେ ପାଖାପାଖି 60 ଜଣ ଭଳି ଲୋକଙ୍କର ମଧ୍ୟ ମୃତ୍ୟୁ ଘଟିଲାଣି କେବଳ କୋଭିଡ୍ରେ। ଆଜି 16 ଜଣଙ୍କୁ ମିଶେଇ ମୋଟ ସଂଖ୍ୟା ଯେତେବେଳେ 483 ପହଞ୍ଚିଛି। ଆପଣ ଯଦି ସଂଖ୍ୟା ଦେଖିବେ କେବଳ ଏଇ ସେପ୍ଟେମ୍ବର ମାସରେ ଦେଖିବେ ପ୍ରାୟ ଆପଣଙ୍କର 290 ଶୁଣିବାକୁ ବସିଲାଣି କେବଳ ମୃତକଙ୍କ ସଂଖ୍ୟା। ଏଇଭଳି ଭାବେ ଦେଖନ୍ତୁ ଏଇ ଯୋଉ ଗ୍ରାଫ ଆସୁଥିବା ଯୋଉ ଟ୍ରେଣ୍ଡ ଦେଖିବାକୁ ମିଳୁଛି, ଗୋଟେ ଆରମ୍ଭରୁ ଯଦି କହିବା ସେପ୍ଟେମ୍ବର ମାସ ଆରମ୍ଭରୁ 3000 ଭଳି ଟ୍ରେଣ୍ଡ ଦେଖିବା ମଧ୍ୟ, ଅର୍ଥାତ୍ 3000 ପାର କରୁଥିଲା, 3200 300 ଭଳି ଆସୁଥିଲା, କିନ୍ତୁ ଏଇ 11 ଦିନ ଆପଣ ଯୋଉ ତଥ୍ୟ ଦେଖିବେ ପ୍ରାୟ 4000 ମଧ୍ୟ ପାର କରୁଛି। ଅର୍ଥାତ୍ ପ୍ରତିଦିନ 4000 ରୁ 4300 ମଧ୍ୟରେ ମଧ୍ୟ ସଂଖ୍ୟା ମଧ୍ୟ ଏଭଳି ସଂଖ୍ୟା ଆସୁଛି। କହିପାରିବା ଅଜେଶ କି ସେପ୍ଟେମ୍ବର ମାସ ଗୁରୁତ୍ୱପୂର୍ଣ୍ଣ ବୋଲି ପୂର୍ବରୁ ମଧ୍ୟ କୁହାଯାଉଥିଲା, ବର୍ତ୍ତମାନ ସେଟା ପ୍ରମାଣିତ ହୋଇଛି ଏବଂ ପ୍ରତ୍ୟେକ ଦିନ ବିଗତ କିଛି ଦିନ ହେଲାଣି ପ୍ରତ୍ୟେକ ଦିନ 4000 ଉପରେ ରହୁଛି ସଂକ୍ରମିତଙ୍କ ସଂଖ୍ୟା। ଖୋର୍ଦ୍ଧା ସର୍ବାଧିକ ସଂକ୍ରମିତ ଖୋର୍ଦ୍ଧାରୁ ହିଁ ଚିହ୍ନଟ ହେଉଛନ୍ତି। ଧନ୍ୟବାଦ ଅଜେଶ ସବିଶେଷ ଆଲୋଚନା ପାଇଁ। ତେବେ କଟକରୁ ଆଜି 409 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା ଫୋନ ଲାଇନ୍ ଅଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆଜି ଟିକେ କମ୍ ଅଛି, ଯେତେବେଳେ ଆମେ ଦେଖୁଥିଲେ କିଛି ଦିନ ଧରିକି ସଂଖ୍ୟା ଟିକେ 450 ଉପରେ ରହୁଥିଲା, ବର୍ତ୍ତମାନ 409 ଅଛି, ତଥାପି ପ୍ରଶାସନ ପାଇଁ କେତେ ବଡ଼ ମୁଣ୍ଡବିନ୍ଧା ବର୍ତ୍ତମାନ ଆକୁ କଣ୍ଟ୍ରୋଲକୁ ଆଣିବା କହିବା। ତେବେ ଗତକାଲି ମଧ୍ୟ ପାଖାପାଖି 450 ପାଖାପାଖି ସଂଖ୍ୟା ଥିଲା,
ଏବଂ ଏହା କମିଛି ସତ, କାରଣ 600 ପୂର୍ବରୁ ପାଖାପାଖି 600 ରହୁଥିଲା ଦୈନିକ ପଜିଟିଭ ସଂଖ୍ୟା, ଏବେ କିନ୍ତୁ ତାହା କମିଛି। ଯଦି ଆମେ ଏଇ ମାସର ସ୍ଥିତି କଥା କହିବା ତେବେ ଆଜିକୁ ମିଶାଇ ଯଦି କଟକ ଜିଲ୍ଲା କଥା କହିବା ତେବେ 19,233 ଜଣ ପଜିଟିଭ ମୋଟ ଚିହ୍ନଟ ହୋଇସାରିଛନ୍ତି କଟକ ଜିଲ୍ଲାରେ। ସେମାନଙ୍କ ଭିତରୁ 62 ଜଣଙ୍କର ମୃତ୍ୟୁ ଘଟିସାରିଛି ଏବଂ ରିକଭର କଥା ବହୁତ ଭଲ ସଂଖ୍ୟାରେ ଲୋକ ରିକଭର ମଧ୍ୟ କରିଛନ୍ତି, 14,533 ଜଣ ରିକଭର କରିଛନ୍ତି ଏବଂ ଆକ୍ଟିଭ କେସ୍ ବର୍ତ୍ତମାନ 1695 ରହିଛି। ଯଦି ଆମେ ସହର କଥା କହିବା, ସହରରେ ମଧ୍ୟ ସର୍ବାଧିକ କରୋନା ପଜିଟିଭ ଜିଲ୍ଲା ଅପେକ୍ଷା ଚିହ୍ନଟ ହୋଇଛନ୍ତି ଏବଂ 11,128 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଭିତରୁ 21 ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ରିକଭରି କଥା ଯଦି କହିବା, ବହୁ ସଂଖ୍ୟା ଲୋକ ରିକଭର ମଧ୍ୟ କରିଛନ୍ତି ଏବଂ 8,348 ଜଣ ରିକଭର କରିଛନ୍ତି, ଆକ୍ଟିଭ କେସ୍ 2740 ରହିଛି। ଏବଂ ଯଦି ଆମେ ଏଇ ମାସକ ଯାକର ସ୍ଥିତି ଦେଖିବା, ଦୈନିକ 400-500 ଏପରିକି 600 ପର୍ଯ୍ୟନ୍ତ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇ ଚାଲିଛି, ଯାହାକି ପୂର୍ବ ମାସ ଗୁଡ଼ିକରେ ଏତେ ଦେଖିବାକୁ ମିଳୁନଥିଲା। ତେବେ ଗତ 2 ଦିନର ଯଦି କଥା କହିବା ସଂଖ୍ୟା କମିଛି, ତେଣୁ ଏହା ହୁଏତ ହେଇଥାଇପାରୁ ଯେ ବାସ୍ତବିକ କମ୍ ସଂଖ୍ୟକ କରୋନା ପଜିଟିଭ ଚିହ୍ନଟ ହେଉଥାନ୍ତୁ, କିନ୍ତୁ ଯାହା ପ୍ରଶାସନର ପ୍ରସ୍ତୁତି ରହିଛି ଆଗକୁ ବହୁତ ବଡ଼ ଆକାରରେ ପ୍ରସ୍ତୁତି ପ୍ରଶାସନ କରିନେଇଛି। ଅର୍ଥାତ୍ ଏସ୍ସି ମେଡିକାଲରେ ଗୋଟେ 300 ବେଡ୍ ବିଶିଷ୍ଟ କରୋନା ହସ୍ପିଟାଲ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ଏବଂ ସୋମବାର ସୁଦ୍ଧା 2 ଦିନ ପରେ ତାହା କାର୍ଯ୍ୟକ୍ଷମ ହେବ, ଏକଥା ମଧ୍ୟ ଜଣାପଡ଼ୁଛି। ତେଣୁ ମୋଟାମୋଟି ଭାବେ ଜିଲ୍ଲା ଏବଂ ସହରର କରୋନା ସ୍ଥିତିକୁ ଦେଖିଲେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଆକ୍ଟିଭ ମୋଡ୍ରେ ଅଛି ଏବଂ ଏବେ ପ୍ରଶାସନ ଅଧିକାରୁ ଅଧିକ ତତ୍ପରତା ପ୍ରକାଶ ପାଉଛି, କାରଣ ଯେତେ ସଂଖ୍ୟକ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି ସେତିକି ସଂଖ୍ୟକ ପାଖାପାଖି କମ୍ ସଂଖ୍ୟକ ଡିସଚାର୍ଜ ହେଉଛନ୍ତି ସତ, କିନ୍ତୁ ଅଧିକରୁ ଅଧିକ ଟେଷ୍ଟ ଯେହେତୁ ହେଉଛି ପଜିଟିଭ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ପ୍ରତିଟି ଘରେ କରୋନା ସଂକ୍ରମଣ ବ୍ୟାପିଥିବା ଆମେ ବର୍ତ୍ତମାନ କହିପାରିବା, କାରଣ ପ୍ରତିଦିନ ପ୍ରତି ଘରୁ କେହି ନା କେହି ଚିହ୍ନଟ ହେଉଛନ୍ତି। ତେଣୁ ସ୍ଥିତି ଆଗକୁ ସୁଧୁରିବ ଏ ଆଶା ଏବଂ ବିଶ୍ୱାସ ଜିଲ୍ଲା ତଥା ସିମ୍ସର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବନ୍ଦିତା ବିଲକୁଲ ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ସ୍ଥିତି ସୁଧୁରିବା ଆଶାରେ କେବଳ ସମସ୍ତେ, ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି ଏବଂ ସେପ୍ଟେମ୍ବର ମାସରେ ଆଶାନୁରୂପ ନୁହେଁ ତ ଆଶାତୀତ ଭାବରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେବେ ଦେଖିବା, ଯଦି ଆଜି ପୁଣି 16 ଜଣଙ୍କ ଜୀବନ ଯାଇଛି କିଲର ଭାଇରସ ଦ୍ୱାରା, ଖୋର୍ଦ୍ଧାରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କୋରାପୁଟ ଏବଂ ପୁରୀରୁ 3 ଜଣ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର, ବଲାଙ୍ଗୀର, କଟକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 783କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଛି। କୋରାପୁଟ ଏବଂ ପୁରୀରୁ 3 ଜଣ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର, ବଲାଙ୍ଗୀର, କଟକ, ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 783କୁ ବୃଦ୍ଧି ପାଇଛି। ଦିନକରେ 4,356 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2,529 ଏବଂ ଲୋକାଲ କେସ୍ ଅଛି 1827। ପୁଣି ଥରେ ଖୋର୍ଦ୍ଧାରୁ ରେକର୍ଡ ଭାଙ୍ଗିଛି ଖୋର୍ଦ୍ଧା ଏବଂ ଦିନକରେ 902 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛି କଟକ 409 ସଂକ୍ରମିତଙ୍କ ସହ ଏବଂ ତୃତୀୟ ସ୍ଥାନରେ 197 ସଂକ୍ରମିତ ସହ ଅନୁଗୁଳ ଅଛି। ଏନେଇକି ଅଧିକ ଅପଡେଟ୍ ନେବା ଫୋନ୍ ଲାଇନ୍ରେ ଅଛନ୍ତି ଆମ ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ବର୍ତ୍ତମାନ ତୃତୀୟ ସ୍ଥାନକୁ ଆସିଗଲାଣି ଅନୁଗୁଳ ଆଜି ସଂକ୍ରମିତଙ୍କ ସଂଖ୍ୟାରେ। ନିଶ୍ଚିତ ଭାବେ ବନ୍ଦିତା, ଆମେ ଯଦି ଦେଖିବା ଅନୁଗୁଳରେ ଗତ 10 ଦିନ ଧରି ଯେଉଁଭଳି ଭାବରେ ପଜିଟିଭ ସଂଖ୍ୟା ବଢୁଛି ତାହା ନିଶ୍ଚିତ ଭାବେ ଚିନ୍ତାର କାରଣ। ଗତକାଲି ପ୍ରାୟ ସକାଳ ଏବଂ ସନ୍ଧ୍ୟାର ରିପୋର୍ଟ ମିଶିଲେ 276 ପଜିଟିଭ ଚିହ୍ନଟ ହୋଇଥିଲା ଏବଂ ଆଜି ଯଦି ଆମେ ସକାଳର ରିପୋର୍ଟକୁ ଦେଖିବା 197 ପଜିଟିଭ ଅଛି, ପୁଣି ସନ୍ଧ୍ୟାବେଳ ରିପୋର୍ଟରେ ଆହୁରି ଏହା ବଢ଼ିପାରେ। ଏହାର କାରଣ ହେଉଛି ଯେ ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ଅଧିକରୁ ଅଧିକ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି ଏବଂ ବର୍ତ୍ତମାନ ଦେଖିବା ଯଦି ଆମେ ଜିଲ୍ଲାର ପଜିଟିଭ ସଂଖ୍ୟା 3,700 କ୍ରସ୍ କଲାଣି, ଯାହାକି 10 ଦିନ ଭିତରେ ଦିନକୁ ପ୍ରାୟ 200-250 ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ପ୍ରଶାସନ ତରଫରୁ ମଧ୍ୟ ସେଭଳି ପଦକ୍ଷେପ ନିଆଯାଉଛି। ଆମେ ଯଦି କହିପାରିବା ଯେ ଗତ ବୁଧବାର ଠାରୁ ଅନୁଗୁଳ ସହରର ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ଏବଂ ସେହି ବ୍ୟବସାୟିକ ଅନୁଷ୍ଠାନରେ କାମ କରୁଥିବା କର୍ମଚାରୀମାନଙ୍କର ସ୍ୱାବ ନମୁନା ପରୀକ୍ଷା କରାଯାଉଛି ଏବଂ ଆଉ ସେ ବଜାର ସରିବା ପରେ ବିଭିନ୍ନ ସାହି ଗଳି ଏବଂ ୱାର୍ଡରୁ ମଧ୍ୟ ଘର ଘର ବୁଲିକି ନମୁନା ପରୀକ୍ଷା କରାଯିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ତେଣୁ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଦିନକୁ ଦିନ ଏହି ସଂଖ୍ୟା ବଢୁଛି ଏବଂ ଟେଷ୍ଟ ଯେତେ ସଂଖ୍ୟାରେ ବଢୁଛି ପଜିଟିଭଙ୍କ ସଂଖ୍ୟା ସେତେ ଆସୁଛି, କିନ୍ତୁ କୌଣସି କଟକଣା ନାହିଁ।
ଏବଂ କଟକଣା ନାହିଁ, ଲୋକମାନେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଏସବୁକୁ ପୁରା ଭୁଲି ଯାଇଛନ୍ତି କହିଲେ ଚଳେ। କିନ୍ତୁ ଗତ ଦୁଇ ଦିନ ଭିତରେ ଯେତେବେଳେ ଅନୁଗୁଳର ସଞ୍ଜୀବନୀ ମାର୍କେଟ ଗୋଟିଏ ମାତ୍ର ମାର୍କେଟରୁ 350 ବ୍ୟବସାୟୀଙ୍କର ସ୍ୱାବ ନମୁନା ପରୀକ୍ଷା କରାଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ 43 ନମୁନା ପଜିଟିଭ ବାହାରିଲା, ଫଳରେ ପ୍ରାୟ 80 ଦୋକାନକୁ ସିଲ୍ କରିଛି ପ୍ରଶାସନ। ତେଣୁ ଆଗାମୀ ଦିନରେ ମଧ୍ୟ ଏଭଳି ପରୀକ୍ଷା ଚାଲୁ ରହିବ। କିନ୍ତୁ ଯାହା କହୁଛେ ଯେ ଜିଲ୍ଲାରେ ଯୋଉଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ବଢିବାର ଲାଗିଛି, ତେଣୁ ଏହା ନିଶ୍ଚିତ ଭାବେ କେବଳ ଜିଲ୍ଲାବାସୀ ନୁହଁ ପ୍ରଶାସନ ପାଇଁ ମଧ୍ୟ ଚିନ୍ତାର କାରଣ ହୋଇପଡିଛି। ବନ୍ଦିତା ବିଲକୁଲ, କେବଳ ଜିଲ୍ଲାବାସୀ ନୁହନ୍ତି ପ୍ରଶାସନ ପାଇଁ ମଧ୍ୟ ଗୋଟିଏ ମୁଣ୍ଡ ବିନ୍ଧା, ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବଢି ବଢି ଚାଲିଛି। ଧନ୍ୟବାଦ ବିକାରୀ ସବିଶେଷ ଆଲୋଚନା ପାଇଁ।